ସହିତ ଦୁଇ ଗିରଫ। ବଲାଙ୍ଗୀରରେ ମାତିଛନ୍ତି ନକଲି ମଦ ମାଫିଆ। ବାରମ୍ବାର ଧରପଗଡ଼ ସତେ ମଧ୍ୟ ଥମୁ ନାହାନ୍ତି ମଦ ମାଫିଆ। ଅବକାରୀ ଅଧିକ୍ଷକ ଶ୍ରୀଯୁକ୍ତ ପିକେ ପଣ୍ଡାଙ୍କ ନେତୃତ୍ୱରେ ଆଜି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବିଜାଖମନରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ନକଲି ମଦ କାରବାରରେ ଦୁଇ ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ଅବକାରୀ ବିଭାଗ। ତାଙ୍କଠାରୁ 17.280 ଲିଟର ଏନ୍ସି ନମ୍ବର 1 ହ୍ୱିସ୍କି, 96 ଗୋଟି ରୟାଲ ଷ୍ଟେଜ୍ ହ୍ୱିସ୍କି, 203 ଗୋଟି ଏନ୍ସି ନମ୍ବର 1 ନକଲି ହ୍ୱିସ୍କି ଠିପି, 25 ଗୋଟି ନକଲି ଆଇଏମ୍ ପ୍ରିୟମ୍ ବ୍ଲୁ ଠିପି ଓ ନକଲି ଲେବଲ ଜବତ କରିଛି ଅବକାରୀ ବିଭାଗ। ଦୁଇ ଜଣ ନକଲି ମଦ ବେପାରୀ ମାନେ ହେଲେ ଗୌତମ କୁମାର ଗୁପ୍ତା ଓ ପିଣ୍ଟୁ କୁମାର। ଦୁଇ ମଦ ମାଫିଆଙ୍କୁ ଗିରଫ କରି ଏହି ନକଲି ମଦ କାରବାରର ଚେର କେତେ ଦୂର ଲମ୍ବିଛି, ଏହି ମଦ କାରବାର ପଛରେ ମାଷ୍ଟର ମାଇଣ୍ଡ କିଏ, ତାହାର ତଦନ୍ତ କରୁଛି ଅବକାରୀ ବିଭାଗ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ, ନ୍ୟୁଜ୍ ଓଡ଼ିଶା।